ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ସୁତ ଉବାଚ ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ ମୃତ୍ୟୁ ଉଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ ଅପରେ ଯେତେ ନାରୀ ଗଣେ ସକଳ ଶୋକ ନିବାରଣେ ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବ ବନ୍ଧୁ ଜନେ ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରି ଗଲେ ଧର୍ମନନ୍ଦନ ଭୀମସେନ ଅମ୍ବିକା ସୁତ ଯେ ଅର୍ଜୁନ ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି ଧରଣୀ ଲୋଟଇ ଦ୍ରୌପଦୀ କୁନ୍ତି କାନ୍ଦଇ ଅଶ୍ରୁ ମୁଖେ ଏମନ୍ତେ ସର୍ବେ ଦୁଃଖ ଶୋକେ ବିକଳେ କରନ୍ତେ ରୋଦନ ତା ଦେଖି ଦେବକୀ ନନ୍ଦନ ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମୁନି ଉବାଚ ମିଥ୍ୟା ସଂସାର ବିଷ୍ଣୁ ମାୟା କେ ସତ୍ୟ କରି ପାରେ ଏହା କାଳର କ୍ରୀଡ଼ା ଏ ଜଗତ କାଳକୁ କେବା ସାମରଥ ସର୍ଜି ପାଳଇ ପୁଣ ହରେ କାଳର କ୍ରୀଡ଼ା ଏ ସଂସାରେ ତାହାକୁ ପ୍ରତିକ୍ରିୟା ନାହିଁ ଏମନ୍ତେ ବୋଧ ତାଙ୍କୁ ଦେଇ ଶୋକ ହରିଲେ ନାରାୟଣ ଏବେ ହମୁନି ଗଣେ ଶୁଣ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କି ତବେ ରାଜ୍ୟ ହରିଥିଲେ ଦ୍ରୌପଦୀ କେଶ ସ୍ୱର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରି ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ ଅବନି ଭାରା ନିବାରିଲେ ଉତ୍ତମ କଳ୍ପେ ସୁସମ୍ବାଦୀ କରାଇ ତିନି ଅଶ୍ୱମେଧି ରାଜାର ଯଶ ମହି ତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ ପାଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟ କି ଉଦ୍ଧବ ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଅର୍ଘ୍ୟ ଘେନି ସନ୍ତୋଷେ ସର୍ବ ମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ ଦ୍ୱାରକା ବିଜେ ନର ହରି ବାଜଇ ମଙ୍ଗଳ ମହୁରି ଏମନ୍ତେ ଶୁନ ମୁନି ଜନେ ଉତ୍ତରା ରାଜାର ଭୁବନେ ଥିଲା ଯେ ଅଭିମନ୍ୟୁ ଅନ୍ତେ ଅନଳେ ନ ଗଲା ସଙ୍ଗତେ ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀଙ୍କ ଆଶ୍ୱାସେ ତାର ଗର୍ଭକୁ କୋପ କଲା କାନନେ ଦ୍ରୋଣ ଗୁରୁବଳା ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ ସହି ନ ପାରି ଅପମାନ କୋପ ବସିଲା ତାର ମନ ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କପାନଳେ ମନ୍ତ୍ର ଉଚାରି ବ୍ରହ୍ମସର ବୋଲଇ ଦ୍ରୋଣଙ୍କ କୁମର ତୁ ଯେ କଠୋର ସାଧ୍ୟ ମୋର ଅବନି ଅପାଣ୍ଡବ କର ଏମନ୍ତେ ବିନ୍ଧିଲା ନାରାଚ ଗଗନେ ଯେହ୍ନେ ରବି ତେଜ ଦିଶ ଆକାଶ ଆବୋରିଲା ତାତେ ଯେ ଭୁବନ କମ୍ପିଲା ଗଗନେ ଆସୁ ଅଛି କ୍ଷେପି ଉତ୍ତରା ଭୟ କଲା ଦେଖି ଧାମଇ ଜୀବନ ବିକଳେ କେଶବସନ ଅସମ୍ଭାଳେ ବିକଳେ ବେନି କର ତୋଳି ଡାକଇ ରଖ ବନମାଳି ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୋ ସମ୍ଭୂତ ହେ ମହାଯୋଗୀ ଯୋଗେଶ୍ୱର ଜଗତ ଈଶ୍ୱର ଈଶ୍ୱର ଅନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି
ତତହୁ ନ ଜାଣଇ ଆନ ଅଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ। ତୋରେ ଶରଣ ଗଲି ମୁହିଁ ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭର ବି ତଳେ ଥାଉ ମୋର ଜୀବନ ବାଣ ଦହୁ। ସୁତ ଉବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର ପ୍ରହାର କଲା କୋପ ଭର। ମେଦିନୀ ଅପାଣ୍ଡବସର ମୁହିଁ କରିବି ପ୍ରତିକାର। ଏ କଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଜ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଶସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। କୃଷ୍ଣର ତେଜ ତା ସଂହାରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାରେ ସଞ୍ଚଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ ଘେନି ସଙ୍ଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ି ବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲୋଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି। କୁନ୍ତି ଉବାଚ ଭକୃଷ୍ଣ ମୁଁ ତୋର କିଙ୍କର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେ ରୂପେ ତୁ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପେ ଧରି। ତୋହର ମାୟା ଯାର ଚିତ୍ତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟରେ ଯେ ନାୟକ ସେ ଯେହ୍ନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରକୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ନିଶ୍ଚେ ବିଚାରେ ସତ୍ୟ ନୁହେଁ। ପରମହଂସ ଦୀକ୍ଷା ପଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ ତୋ ପାଦେ ଧ୍ୟାନ ଅବିରତେ। ସେ ଭକ୍ତି ଯୋଗର ବିଧାନ କାହୁଁ ଦେଖିବେ ସ୍ତ୍ରୀ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ମତେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏମନ୍ତେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର।
ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ମନ୍ଦିରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏକେ, ବନେ ବଞ୍ଚଇ ଦୁଃଖ ଶୋକେ। ଦେବକୀ ପ୍ରାୟେ ମତେ କରି, ଅଶେଷ ସଙ୍କଟୁ ଉଦ୍ଧରି। ଭୀମଙ୍କୁ ବିଷ ଲଡୁ ଦେଲେ, ତହୁଁ ରଖିଲୁ ତେତେବେଳେ। ଯଦୁର ଘର ଦହନରୁ, ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀରି ଆଦି ଯେତେ, ରାକ୍ଷସେ ମିଳିଲେ ବନସ୍ତେ। ହିଡିମ୍ବ କାଦି ଯେ ରାକ୍ଷସ, ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ, ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ଦିନ ବଞ୍ଚିଲୁ ନାନା ଦେଶେ। ଯୁଦ୍ଧେ ଦୁର୍ଜୟ ରିପୁ ତ୍ରାସୁ, ତୁ ନାଥ ମୋ ପୁତ୍ରେ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ, ଯେ ଦୁଃଖ ତତେ ମୁଁ ଦେଖଇ। ତୋହର ଦରଶନ ଫଳେ, ଏ ଜୀବର ହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ, ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତ୍ତେ, ସେ ତୋତେ ପାଇ ପକେ ମନ୍ତେ। ତୁ ନାଥ ଜଗତ ଜୀବନ, ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁଇ, ପ୍ରକୃତି ତତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସಮೇତୁ ବସୁ ସର୍ବଦେହେ, ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, କଳି ଯେସନେ କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋରି ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି, ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ନର ହରି, ଲୀଳା ବିହାରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ କୁର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ, ଅଧ୍ୟାତ୍ମ ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁ ଲୁଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ, ଭୟେ କମ୍ପଇ ତୋର ଦେହି। ଏ ତୋର ସର୍ବ ସମ୍ପାଦିଲା, ମତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଯୁଧିଷ୍ଠି କାର୍ଯ୍ୟେ ଅବତାର। ଏଣୁ କଳ୍ପନ୍ତି ସାଧୁ ଜନ, ମଳୟ ଯେ ସନେ ଚନ୍ଦନ। ଅପରେ ଯେତେ ସାଧୁ ଜନ, ତ ଜନ୍ମ କରି ଅନୁମାନ। ବୋଲନ୍ତି ବାସୁଦେବ ଘରେ, ଜନ୍ମିଲୁ ଭୂମି ଭାରା ହରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର କରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଯେଣୁ ଅନାଥର ନାଥ।
असुरଙ୍କର ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି ତାହାର ଅର୍ଥେ ଭଗବାନ ଜଳେ ଯେ ତୋହର ଶୟନ ସର୍ବଦେବଙ୍କୁ ଘେନି ଗଲା ତୋର ଚରଣେ ସ୍ତୁତି କଲା କହିଲା ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ ତେମନ୍ତ ବୁଡ଼ଇ ଧରଣୀ ଏହାକୁ ରଖ ଚକ୍ର ପାଣି ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି ଅବିଦ୍ୟା କାମ୍ୟ କର୍ମ ବଳେ ଜନ୍ତୁ ଏ ଦୁଃଖେ ଭବ ଜଳେ ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଉଦ୍ଧରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି ମନ ତୋହର ଦେହେ ଦିଅନ୍ତି ଆନନ୍ଦେ ଦେହ ସମର୍ପନ୍ତି ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ ତୋର ଚରଣ ତାଙ୍କୁ ରଖେ ଭବ ପ୍ରବାହୁ ତରେ ସୁଖେ ସେ ପାଦେ ପଶିଲି ଶରଣ ମତେ ନ ତେଜ ନାରାୟଣ ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ ତୋ ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ ତତହୁ ନ ଜାଣନ୍ତି ଜ୍ଞାନ ଅପରାଧ କରି ରାଜକୂଳେ ନମନ୍ତି ତୋର ବାହୁବଳେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଗର ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ଡରନ୍ତି ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ ଏ ମହି ତୋର ପାଦ ଲାଗି ଯେମନ୍ତେ ଦିଶଇ ସୌଭାଗୀ ତୋ ଅବତାର ଯେବେ ଯିବ ବିଧବା ପ୍ରାୟେ କଦିଶିବ ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ ହେ ବିଶ୍ୱ ଆତ୍ମା ବିଶ୍ବେଶ୍ୱର ମୁଁ ତୋର ଚରଣେ କିଙ୍କର ପାଣ୍ଡବ କୂଳେ ବୃଷ୍ଟି ବଂଶେ ମୁଁ ଯେ ବନ୍ଦନ ସ୍ନେହ ପାଶେ ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର ଭନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ ସର୍ବବ୍ୟସନ ଦୂରେ ଚିନ୍ତି ତୋର ଚରଣେ ହେଉ ମତି ଗଙ୍ଗାର ସ୍ରୋତ ଯେହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ ଅଖିଳ ଗୁରୁ ଯୋଗେଶ୍ୱର ଦୁଷ୍ଟ କ୍ଷତ୍ରିୟ କୁଳାନଳ ତୋହର ହେତୁ ଏ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ଗୋବିନ୍ଦ ଶରଣ ସୋଦର ହେ ଦେବ ବିପ୍ର ଦୁଃଖ ହର ତୋ ଅବତାର ଏ ଜଗତେ ଗରୁ ବ୍ରାହ୍ମଣ ଦେବ ହିତେ ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ସୁତ ବାଚ ସୁତ କହନ୍ତି ମଞ୍ଜୁବାଣୀ କୁଞ୍ଜି ବଚନ କୃଷ୍ଣ ଶୁଣି ଅଳପ ହସି ଦାମୋଦର କୋମଳ ବଚନ ଗମ୍ଭୀର କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀ ଆଶ୍ୱାସୀ ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକେ କୃଷ୍ଣ ମାୟାରେ ମନ ଛନ ନ ବୁଝେ କୃଷ୍ଣର ବଚନ ପୁଣି ମାୟାରେ ଛନ ହୋଇ ସୁହୃଦ ବଧ ଚିତ୍ତେ ଧ୍ୟାଇ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖ କୁଅ ନାଇଁ
କୋପଳେ ଦେଇ ବେନି କର ବୋଲୋଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷହିଣୀ ମାରି ବାଳକ ଦ୍ୱିଜ ବନ୍ଧୁ ମିତ ପିତୃଭ୍ରାତର ମୋର ହିତ ଦ୍ରୋହ ମୁଁ କଲି ଅବିବେକେ ନିଶ୍ଚୟ ପଡ଼ିବି ନରକେ ବରଷ ତୁ ଅୟୁତେ କେବେ ହେ ମୋକ୍ଷ ନାହିଁ ମୋତେ ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବଧେ ଏ କଥା ମୋତେ ବୋଧ ନହେ ସକଳ ଘଟେ ହରି ରହେ ପ୍ରାଣୀଙ୍କ ବଧେ କାହିଁ ଧର୍ମ ଏଟି ଅବିଦ୍ୟା ମୋହ ଭ୍ରମ ବନ୍ଧୁ ବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ ତାଙ୍କର ମଣି ଜନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ ପଙ୍କ ପ୍ରକ୍ଷାଳନେ ମଜ୍ଜକୁ ଆଣି ଦେହେ ବୋଳି ମଦେ ଯେ ସନେ ତାପ ଖାଳି ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ ତାରିବ ଯଜ୍ଞ ମତେ ସୁତ ଉବାଚ ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତେ ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି ସେ ମାୟାଧର ପାଦଗତ ନମୋଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କୁନ୍ତିସ୍ତୁତି ଯୁଧିଷ୍ଠିରାनुतापो नामाष्टमोऽध्यायः।